ଆମେ ଗୋଟେ ଗପ ଶୁଣିବା। ତମେ ଜାଣିଛ ସୂର୍ଯ୍ୟ କେତେବେଳେ ନିଦରୁ ଉଠନ୍ତି? ନା, ଆଜି ଆମେ ଜାଣିବା ସୂର୍ଯ୍ୟ କେତେବେଳେ ନିଦରୁ ଉଠନ୍ତି। ହେଲା, କିଏ ରାବ ଛାଡ଼ିଲେ ସୂର୍ଯ୍ୟ ନିଦରୁ ଉଠନ୍ତି? ଶୁଣ, ସେଦିନ ବଣର ପଶୁମାନେ ଶୋଇକି ଉଠିଲେ। ସବୁ ସବୁ ପଶୁମାନେ ଶୋଇଥିଲେ, ସେମାନଙ୍କ ନିଦ ଭାଙ୍ଗିଲା, ସମସ୍ତେ ଉଠିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏ ଯାଏଁ ଉଇଁ ନାହିଁ, ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଏଥର ସବୁଯାକ ପଶୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ଦେଖ, ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି, ଜଣେ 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 କରି ଡାକ ଛାଡ଼ିଲେ, କିନ୍ତୁ ସୂର୍ଯ୍ୟ ଉଠିଲେ ନା ନାହିଁ ତାହା ଆମେ ଜାଣିବା ଏଥର। ହାତୀ ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ବାଘ ପୁଣି ଡାକ ଛାଡ଼ିଲା। ବାଘ ଏଥର ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। ସୂର୍ଯ୍ୟ ଆସିଲେ ନାହିଁ ତଥାପି। ଭାଲୁ ରଡ଼ି ଛାଡ଼ିଲା, ସୂର୍ଯ୍ୟ ଦାଦା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ଏଥର ବି ସୂର୍ଯ୍ୟ ଆସିଲେ ନାହିଁ। ତାପରେ କ'ଣ ହେଲା ଜାଣିଛ? ଦେଖ, ଏତିକି ବେଳେ କୁକୁଡ଼ା ଆସି କହିଲା, ମୁଁ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ସମସ୍ତେ ହା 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 ହେଇ ହସିଲେ ସମସ୍ତେ। ଭାଲୁ କହିଲା, ଠିକ୍ ଅଛି, ତୁ ଥରେ ଚେଷ୍ଟା କରି ଦେଖ। ଆଚ୍ଛା କହିଲ, କୁକୁଡ଼ା କିପରି ଡାକ ଦିଏ? ହଁ, କୁକୁଡ଼ା କ'ଣ କଲା? କୁକୁଡ଼କୁ କୁକୁଡ଼କୁ କହି ଡାକ ଛାଡ଼ିଲା। କୁକୁଡ଼ା ଏଥର ଡାକ ଛାଡ଼ିଲା। ତା ଡାକ ଶୁଣି ସୂର୍ଯ୍ୟ ଟିକିଏ ବାହାରକୁ ଆସିଲେ। କୁକୁଡ଼ା ପୁଣି ଥରେ ଡାକିଲା, କୁକୁଡ଼କୁ କୁକୁଡ଼କୁ। ସୂର୍ଯ୍ୟ ଅଧା ବାହାରକୁ ଆସିଲେ। କୁକୁଡ଼ା ଡାକରେ ସୂର୍ଯ୍ୟ କ'ଣ ନିଦରୁ ଭାଙ୍ଗିଥିବେ, ନିଦରୁ ଉଠିଥିବେ? ହଁ, ଦେଖ କ'ଣ, ଦେଖ କ'ଣ ହେବ, ତାପରେ ଆମେ ଶୁଣିବା। ତୃତୀୟ ଥର କୁକୁଡ଼ା ପୁଣି ଡାକିଲା, କୁକୁଡ଼କୁ କୁକୁଡ଼କୁ। ଏଥର ସୂର୍ଯ୍ୟ ପୁରା ବାହାରକୁ ବାହାରି ଆସିଲେ। ସେଇଦିନଠାରୁ କୁକୁଡ଼ା ରାବିଲେ ଯାଇ ସୂର୍ଯ୍ୟ ବାହାରକୁ ଆସନ୍ତି। ସେଇଦିନଠାରୁ ମଧ୍ୟ ଆମେ ସମସ୍ତେ କୁକୁଡ଼ା ରାବିଲେ ଆମେ ଜାଣୁ ଯେ ସକାଳ ହେଲା ବୋଲି, ଆଉ ସମସ୍ତେ ନିଦରୁ ଉଠନ୍ତି। ହେଲା।